ଆଜି ଥିଲା ଆମ ଚିତାଳ କଲେଜର ଫର୍ମ ଫିଲ୍ଅପ୍। ତ ମୁଁ ସକାଳୁ ଗାଧେଇ ପାଧେଇ ବାହାରି ଗଲି କଲେଜ। ମୁଁ ଘରୁ 8ଟାରେ ବାହାରିଲି ଆଉ ସେଠି ପହଞ୍ଚିଲା ବେଳକୁ ଦିନ 10ଟା। ଏତେ ଯେଉଁ ଖରା, ଫିର୍ ଚାଲିକି ଯିବି କଲେଜଠୁ 2 କିଲୋମିଟର। ପୁଣି ବସ୍ରେ ଗଲି, ବସ୍ ପୁଣି 2 ଘଣ୍ଟା ଲେଟ୍ କରିଦେଲା, କାହିଁକିନା ଟାଉନ୍ ଏବେ କାଳୀ ପୂଜା ପାଇଁ ବହୁତ ଭିଡ଼ ଅଛି। ତ ମୁଁ ବହୁତ ଯେମିତି ଯାହା ହଉ କଷ୍ଟେ ମଷ୍ଟେ ଯାଇକି ପହଞ୍ଚିଲି କଲେଜରେ। ପହଞ୍ଚିକି କଲେଜର ଅଫିସ୍ ରୁମ୍କୁ ଗଲାବେଳକୁ ସାର୍ଙ୍କଠୁ ଶୁଣିବାକୁ ପାଇଲି ଯେ, ଏତେ ଖୁସି ଖବର ଯେ ମୁଁ ଖୁସି ହେଇଗଲି କି ଆଜି ଫର୍ମ ଫିଲ୍ଅପ୍ ହେବନି, କାଲି। ମୁଁ ଏତେ ପରିଶ୍ରମ କରି ଆସିଥିଲି, ମୋ ମନଟା ବହୁତ ଦୁଃଖ ହେଇଗଲା। ତାପରେ ଆଉ ତ କିଛି କରିପାରିବିନି। ସାଙ୍ଗମାନଙ୍କ ସହିତ ଟିକେ ଖଟି କଲି, ବସିକି ଟିକେ ମଜାମସ୍ତି ହେଲି, କାହିଁକିନା ଏତେ ଦିନ ପରେ କଲେଜ ଯାଇଥିଲି ନା। ତ ଏମାନଙ୍କୁ ଟିକେ ଦେଖା ଦେଖା କଲି। ଦେଖା କରି ଆସିଲା ବେଳେ ସୁଭଦ୍ରା ଦିଦିଙ୍କ ସହିତ ଦେଖା ହେଇଗଲା। ତ ସେ କହିଲେ କି ରିଲ୍ସ ଦୁଇଟା ବନେଇଦେବା। ଆମେ ରିଲ୍ସ ଦୁଇଟା ବନେଇ ଦେଇ ତାପରେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଲା ବେଳେ ବସ୍ରେ ମୋ ଚପଲଟା ଛିଡ଼ିଗଲା। ଆଜି ମୋ ଭାଗ୍ୟଟା ହିଁ ଖରାପ। ଏପଟେ ଲେଟ୍, ସେପଟେ ଫର୍ମ ଫିଲ୍ଅପ୍ ହେଲାନି, ଫିର୍ ଏପଟେ ମୋର ଚପଲଟା ବି ଛିଡ଼ିଗଲା। ବହୁତ ଆଜି ମନ ଦୁଃଖ। ମାନେ ଆଜି କାହା ମୁହଁ ଚାହିଁକି ମୁଁ ସକାଳୁ ଉଠିଥିଲି ଯେ ମୋ ଦିନଟା ଆଜି ଏମିତିରେ ଗଲା। ପୁରା ଚପଲଟା ମାନେ ଏମିତି ପୁଣି ଦୁଇ ସାଇଡ଼୍ ହିଁ ଛିଡ଼ିଗଲା। ଆଜି ପୁରା ମନ ଟିକେ ଦୁଃଖ। ମୋତେ ଟିକେ ସବସ୍କ୍ରାଇବ୍ କରିକି ଯିବ।